ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀଛାତ୍ରୀମାନେ ଆଜି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାରେ ସେମାନେ ସବୁ ବସିଛନ୍ତି। ସେମାନଙ୍କର କ'ଣ ଦାବି ରହିଛି ଏବଂ ସେମାନେ କାହିଁକି ଆସିକି ଏଠି ରାସ୍ତାରେ ଜିଲ୍ଲାପାଳଙ୍କ ପାଖରେ ବସିଛନ୍ତି, ସେ ନେଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ଦେଖୁଛନ୍ତି ସେମାନେ କ'ଣ ଅନଲାଇନ୍ରେ ଏକ୍ଜାମ୍ ହେଉ ଏସବୁ ନାରା ମଧ୍ୟ ଦେଉଛନ୍ତି ଏବଂ ତାଙ୍କର ଦାବି ମଧ୍ୟ ପୂରଣ ପାଇଁ ଜିଲ୍ଲାପାଳ ଭାବରେ ଉପସ୍ଥାପନ କରୁଛନ୍ତି। ହେଲେ ଦୀର୍ଘ ସମୟ ଧରି ସେମାନେ ବସିଥିଲେ ମଧ୍ୟ ଜିଲ୍ଲାପାଳଙ୍କର ବର୍ତ୍ତମାନ ସେ ଦେଖାଇ ପାଇବା ନାହାନ୍ତି। କ'ଣ ସେମାନଙ୍କର ଡିମାଣ୍ଡ ରହିଛି ତ ପ୍ରଥମେ ତାଙ୍କ ସହିତ ଆମେ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଅଛନ୍ତି, ଆଜ୍ଞା ଆପଣମାନେ ଆସିକି ଛାତ୍ରଛାତ୍ରୀ ପାଠ ପଢ଼ିବା କଥା ବର୍ତ୍ତମାନ ସମୟରେ, ଆପଣମାନେ କାହିଁକି ଆସିକି ଏଠି ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ରାସ୍ତାରେ ଯେ ରାସ୍ତାରେ ବସିଛନ୍ତି, ଆପଣଙ୍କର ପାଠ ପଢ଼ୁଛନ୍ତି କଲେଜର ଛାତ୍ର, ଆପଣମାନେ କାହିଁକି ଆସିକି ଏଠି ରାସ୍ତା ଉପରେ କାହିଁ ବସିଛନ୍ତି? ଦେଖନ୍ତୁ, ଛାତ୍ର ଅଛେ, ଛାତ୍ରର କିଛି ଅଧିକାର ଅଛି। ଆଉ ଯେଉଁ ଭଳିଆ କରୋନା ବ୍ୟାପି ଚାଲିଛି ପୁରା ଓଡ଼ିଶା ଭିତରେ, ଫାଷ୍ଟ ୱେଭ୍ ଠାରୁ ବି ଡେଞ୍ଜରସ୍ ଲେଭେଲ୍ରୁ ଆସୁଛି। ପିଲାମାନେ ଏଠି ହଷ୍ଟେଲ୍ରୁ ରହୁଛନ୍ତି, ପିଲାମାନେ ବସ୍ର ଟ୍ରାଭେଲ୍ କରିକି ଏକ୍ଜାମ୍ ଦେଇତେ ଆସୁଛନ୍ତି, ଆଉ ତାଙ୍କ ସେଫ୍ଟିକୁ ପୁରା ନଜରଅନ୍ଦାଜ କରିଦେଉଛନ୍ତି ଆମ ଗଭର୍ଣ୍ଣମେଣ୍ଟ। ଆଉ ଆମର ବସ୍ ଗୋଟେ ହିଁ ଦାବି, ଆମେ ଏକ୍ଜାମ୍ ଦେବା ଯଦି ଅନଲାଇନ୍ ଦେବା ଅଫ୍ଲାଇନ୍ର ଟୋଟାଲି ଦେବା ନାହିଁ। ଆଉ ଏଇ ଦାବି ସାଙ୍ଗରେ ଆମେ ଏଇ ସଂକଳ୍ପ କରିକି ଏଠି ଆସିଛେ, ଆଉ ଯିବା ବି ଏଇ ସଂକଳ୍ପକୁ ପୂର୍ଣ୍ଣ କରିକି। ସରକାର ବହୁତ ନିୟମ କରୁଛନ୍ତି, ଯେହେତୁ କୋଭିଡ୍ ବର୍ତ୍ତମାନ ସେ ଦ୍ୱିତୀୟ ଲହର ଚାଲିଛି, ସେଥିପାଇଁ ଦୁନିଆ ପ୍ରିକସନ୍ ମଧ୍ୟ ନେଉଛନ୍ତି, ସମସ୍ତେ କେମିତି ସୁରକ୍ଷିତ ଭାବରେ ପରୀକ୍ଷା ଦେଇପାରିବା ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆପଣ ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ କାହିଁକି ଏତେ ଜିଦ୍ ଧରୁଛନ୍ତି? ଦେଖନ୍ତୁ, ଗୋଟେ ଓଡ଼ିଆର କଥା ଅଛି, ବଡ଼ ଘର ବଡ଼ ଘୁମର କଥା, ସେମିତି ବଡ଼ ଇନଷ୍ଟିଟ୍ୟୁସନ୍, ବଡ଼ କଲେଜେସ୍, ବଡ଼ ୟୁନିଭର୍ସିଟିର ଗେଟ୍ ଭିତରେ କେମିତି ସୋସିଆଲ୍ ଡିଷ୍ଟାନ୍ସିଂ ହେଉଛି, କେମିତି 5 ମିନିଟ୍କୁ ଥରେ ହ୍ୟାଣ୍ଡ ସାନିଟାଇଜର୍ ହୁଆ ହେଉଛି, ସେଇଟା ବାସ୍ ଆମେମାନେ ହିଁ ଜାଣିଛେ, ଆମେ ଛାତ୍ରମାନେ ହିଁ ଜାଣିଛେ। ଆଉ ସେଇଟା ଆମ କର୍ତ୍ତୃପକ୍ଷର ମାନେ ଆମର ଗୋଟେ ଅର୍ଗାନାଇଜେସନ୍ ମାନେ କେମିତି କରୁଛନ୍ତି ଆମ ସାଙ୍ଗରେ, ମାନେ ଅଫ୍ଲାଇନ୍ର ସେକ୍ସନ୍ର ୱିଥ୍ ସୋସିଆଲ୍ ଡିଷ୍ଟାନ୍ସ, ସେଇଟା ଗୋଟେ ଷ୍ଟୁଡେଣ୍ଟ ହିଁ ବୁଝିପାରିବ। ଆଉ ସେଇ ଷ୍ଟୁଡେଣ୍ଟ ନିଜ ସାଙ୍ଗରେ ନିଜ ଫ୍ୟାମିଲିକୁ କେବେ ରିକ୍ସର ଢାଲିତେ ଚାହିଁବନି। ଦେଖନ୍ତୁ, ଏ ନେଇକି ଆପଣ ଆପଣ କଲେଜର କର୍ତ୍ତୃପକ୍ଷ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ, ଶିକ୍ଷା ବିଭାଗକୁ ଜଣାଇ ପାରିଥାନ୍ତେ। ଆପଣ ଏଇ ଖରାରେ ଆସିକି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ରାସ୍ତାରେ ବି ଛାତ୍ରଛାତ୍ରୀମାନେ ବସିବା, ଏଇଟା କେତେ ଦୂର ଠିକ୍? ଦେଖନ୍ତୁ, ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ଏପ୍ରିଲ 19 ଆମର ଏକ୍ଜାମ୍ ହେବ, ଏଇଟା ଆମର କ'ଣ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି, ତେଣୁ ଆମେ କଲେଜ କର୍ତ୍ତୃପକ୍ଷ ପାଖକୁ ଯାଇଥିଲୁ, ସିଏ ଆମକୁ କହିଲେ କି ତାଙ୍କ ହାତରେ ବର୍ତ୍ତମାନ କିଛି ନାହିଁ, ଯାହା ଅଛି ବର୍ତ୍ତମାନ ସରକାରଙ୍କ ହାତରେ। ତେଣୁ ସରକାର ଚିନ୍ତା କରନ୍ତୁ, ସରକାର ଚିନ୍ତା କରିବା ଦ୍ୱାରା ଆମର ହିଁ ଆମର ଯେଉଁ ସମସ୍ୟା ଅଛି ତା'ର ସମାଧାନ ହୋଇପାରିବ। ଦେଖନ୍ତୁ, କଥାରେ ଅଛି ଆଜିର ଶିଶୁ କାଲିର ନାଗରିକ, ଆପଣ ଯଦି ନାଗରିକମାନଙ୍କ ପ୍ରତି ଏମିତି ମାନେ କ'ଣ, ଦେଖନ୍ତୁ ଧରାଯାଉ ଆମେ ଆଜି ଏକ୍ଜାମ୍ ଦେବୁ, ଠିକ୍ ଅଛି, ଯଦି କରୋନା ବ୍ୟାପିବ ତାହେଲେ କ୍ଷତି କାହାର ହେବ? ଆମର ହେବ, ଆମକୁ ଘରୁ ପାଠ ପଢ଼ିବା ପାଇଁ ପଠାଇଛନ୍ତି, ଆମେ ଯଦି ସେଫ୍ଟିରେ ନ ରହି ପାଠ ପଢ଼ିଲୁ ତାହେଲେ ଆମ ଘରକୁ କ'ଣ ଆନ୍ସର୍ ଦେବୁ? ଆମର ଠିକ୍ ଅଛି ଆମେ ଅଫ୍ଲାଇନ୍ ଏକ୍ଜାମ୍ ଦେବୁ, ଆମକୁ କରୋନା ହେଲା ପରେ ଦାୟିତ୍ୱ କିଏ ନେବ? ଆମ ବାପା ମାଆ ମାନେ ଯେଉଁ କହିବେ ଯେ ଆମ ପିଲାକୁ ଛାଡ଼ିଥିଲୁ ତାଙ୍କର ଯେଉଁ କରୋନା ହେଲା, ସେ ଦାୟିତ୍ୱ କିଏ ନେବେ? ଏଇଟା ସରକାର ଜବାବ ଦିଅନ୍ତୁ, ଯଦି ଏଇ ଦାୟିତ୍ୱ ସେ ନେଇପାରିବେ ତାହେଲେ ଆମେ ନିହାତି ଭାବରେ ଆମେ ଅଫ୍ଲାଇନ୍ରେ ଏକ୍ଜାମ୍ ଦେବୁ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବା ଦାୟିତ୍ୱ ନେବେ ତ ସେମାନେ ସମସ୍ତେ ତ ଏକ୍ଜାମ୍ ଦେବେ ବୋଲି କହୁଛନ୍ତି। ଆଜ୍ଞା, ଏ କଥା ଦେଖୁଛନ୍ତି ଆପଣ ଆଜି ଆସି ବସିଲେ ତ ଏ କଥା ଆଲୋଚନା ମାଧ୍ୟମରେ ହୋଇପାରିଥାନ୍ତା, କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲାପାଳ ମଧ୍ୟ, ଆପଣମାନେ ଜିଲ୍ଲାପାଳଙ୍କୁ ଏପର୍ଯ୍ୟନ୍ତ ଭେଟିଲେ ନା ଭେଟିନାହାନ୍ତି? ଆମେ ଅଲରେଡ଼ି କଲେଜ କର୍ତ୍ତୃପକ୍ଷଙ୍କୁ ଦେଖା କରିକି ଆସିଥିଲୁ, କିନ୍ତୁ ସାର୍ ସେମିତି କିଛି ଷ୍ଟେପ୍ସ ନେଲେନି। ଆମେ ତାଙ୍କ ପାଖକୁ ରିଟର୍ନ ବି ଦେଇକି ଆପ୍ଲିକେସନ୍ ନେଇକି ଯାଇଥିଲୁ, ବହୁତ ବୁଝେଇଲୁ, କିନ୍ତୁ ସାର୍ କହିଲେ କି ସେ କିଛି ସେମିତି ଆକ୍ସନ୍ ନେବେନି। ସେଥିପାଇଁ ଫାଇନାଲି ବାଧ୍ୟ ହୋଇକି ଯେତେବେଳେ କିଛି କୁଆଡ଼ୁ ହୋଇପାରିଲାନି ତ ଆମେ ଆମ ନିଜ ସେଫ୍ଟି ପାଇଁ ଆସିକି ଏବେ ସାର୍ଙ୍କ ପାଖକୁ ଆସିଛୁ, କଲେକ୍ଟରଙ୍କ ପାଖକୁ ଆସିଛୁ। ଆମେ ତାଙ୍କୁ ଦେଖିବୁ, ଦେଖା କରିବୁ, ନିଶ୍ଚିତ ଭାବରେ ଆମ ଅସୁବିଧା ସବୁ ଜଣାଇବୁ, ଆଉ ରିକ୍ୱେଷ୍ଟ କରିବୁ ସେ ନିଶ୍ଚିତ ଭାବରେ ଚାଇଲ୍ଡର ସେଫ୍ଟିକୁ ବେଶୀ ପ୍ରିଭିଲେନ୍ସ ଦେବେ, ଯେହେତୁ ଏବେ ଆମର ବାଲେଶ୍ୱରର କଣ୍ଡିସନ୍ ବହୁତ ହି ଖରାପ ଯାଉଛି। ଅଲରେଡ଼ି କାଲିର ରିପୋର୍ଟ ଆମେ ଯଦି ଦେଖିବା ତାହେଲେ 158
कोविड केसेस बाहरी इनफैक्ट आज भी आज 10 सुधा 78 हो गला तो निश्चित भाव में जितने जहाँ भी आज्यूम करूँ तो आगक बढ़ जिनसा तो निश्चित भाव में लाइफटा गोटे बहुत बड़ जिन आगे मैंने क्यारिययर हिसाब से तो आम चाहूँ जो अनलाइन एग्जाम हो ऑफलाइन बिल्कुल भी न हो आम चाहूँ ऑनलाइन एग्जाम हो ऑफलाइन एग्जाम न हो जहाँ कोरोना जो भाई अभी दिन को दिन व्यापुच तो से गोटे कहते कि देखो आप रास्तार बसवा केत दूर ठीक आप जो क्या कहले कर्तृपक्ष जनइले कर्तृपक्ष हाथ टेक दे जिलापाल अपने भेटी ना रास्तार आसिकी छात्री हिसाब से रास्ता उपरि बसिकी विक्षोभ करा केत दूर ठीक कहीं आप चरम निष्पत्ति ना देखो आम जहाँ भी से कलेज कर्तृपक्ष गोटे स्टेप निहाती से किसी स्टेप नहीं था तो आम एठिकी कौन आसी से किसी स्टेप ने आम निज सेफ्टी एटिक आसीचे ना एटिक आसिक कलेक्टर को मैंने भेटापी चाहू से एवं जाए आम भेटी पारिना जिते पर्यटन आम भेटी ना तो आम ये बसिकी कह बस उठे किसी प्रतिश्रुति मिले उठे से आगे आसिक देखा करूँ तर कौन कहते हैं आम बुझार उठे कि गोटे मैंने फाइनाल डिसीजन तो डिसीजन ना पर्यटन आम उठब नहीं जिते पर्यत जिला प्रशासन पक्ष जिलापाल यार कौन निष्पत्ति नई सेते पर्यत छात्र छात्री मैंने उठबे ना जो भाई भाव देखुं छात्र छात्री मैंने शेष निष्पत्ति नहीं जेहेतु कोरोना जिले में बढ़ी बढ़ी चलू से समस्त छात्र छात्री समस्त जीवन प्रति विपद अच्छी से अभोग कर जो परीक्षा होती द्वितीय वर्ष थर्ड सेमिस्टर जो परीक्षा हो परीक्षा को ऑफलाइन न करा ऑनलाइन करा समस्त छात्र छात्री सुरक्षित भाव परीक्षा दिंतु एभली दाबी नहीं से आज जिलापाल पाखे बस सीधा सीधा कहते जिते पर्यंत जिला प्रशासन व जिलापाल कौन से निष्पत्ति नियंत्र ए विषय में तो यह आंदोलन से जारी रहा बालेश्वर कैमरा पर्सन ज्ञानरंजन दास सहित प्रकाश महंती अर्गस न्यूज़।